ଏକା ଭାବରେ ଆଉ 13 ଖଣ୍ଡ ଫାଶି କାଠ ଆସିଛି ତାହା ଅନଲୋଡ୍ ପର୍ବରେ ସମ୍ପୂର୍ଣ୍ଣ ଜଣାପଡ଼ିବ ଯେ ବର୍ତ୍ତମାନ କେତେ ଠିକ୍ ଅଛି କେତେ କ'ଣ ଅସୁବିଧା ଅଛି ଯଦି କିଛି ଅସୁବିଧା ଥିବ ତାହେଲେ ଫେର୍ ପର୍ଯ୍ୟାୟକ୍ରମେ କାଠ ଆସି ରଥଖଳାରେ ପହଞ୍ଚିବ ଏ ପ୍ରଥମ ମାତ୍ର 13 କାଠ ଆସିଛି ଅବଶ୍ୟ 72 ଖଣ୍ଡ ଫାଶି କାଠର ଆବଶ୍ୟକତା ଅଛି ସେଥିମଧ୍ୟରୁ ଆମର କେତେକ କାଠ ମଧ୍ୟ କରତକଳକୁ ଯାଇଛି ଏବଂ ସେ କାଠ ମଧ୍ୟ ତନଖି କରାଯିବ ଆମେ କାଠ ତନଖି କଲା ପରେ ସେ ଜାଣିପାରିବୁ କେତେ କ'ଣ କିଏ ପହି ପାଇଁ ଉପଯୁକ୍ତ କିଏ ତୁମ ପାଇଁ ଉପଯୁକ୍ତ ଦେଖନ୍ତୁ ଏଠାରେ ଆମର ତୁମ୍ବ ଆଉ ପ୍ରଥମେ ତୁମ୍ବ କାର୍ଯ୍ୟ ଏଠି ଆରମ୍ଭ ହେବ ଏବଂ ସେପଟେ ପଇ କାର୍ଯ୍ୟ ଚିରଟ କାର୍ଯ୍ୟ ଆରମ୍ଭ ହେବ ପଇ ଅର ଏବଂ କୁଶି ଅର ଇତ୍ୟାଦି ଏପଟକୁ ଆସିଲେ ପ୍ରଥମେ ଚକ କାର୍ଯ୍ୟ ନିର୍ମାଣ ସେଥିପାଇଁ ସେପଟୁ ଚିରଟ ଜିନିଷ ସବୁ ଆସିଲେ ଏଠି ବର୍ତ୍ତମାନ ଯେଉଁ ଆମର ତୁମ୍ବ ହେଇଥିବ ତୁମ୍ବ ଦେହରେ ସେଟା ଫିଟିଂ କରାଯାଇ କି ଚକ ନିର୍ମାଣ ଟୋଟାଲ କେତେ କାଠ ପୁରୀକୁ କେତେ କାଠ ଆସିଛି କଟକକୁ କେତେ କାଠ ଯାଇଛି ଦେଖନ୍ତୁ ଆଜି ସୁଦ୍ଧା ବର୍ତ୍ତମାନ 153 ଖଣ୍ଡ କାଠ ବର୍ତ୍ତମାନ ଆମର ଯାଇସାରିଲାଣି କର୍ତ୍ତକଳକୁ ଏବଂ ଏଠେଇକି ମଧ୍ୟ ଆମର 62 ଖଣ୍ଡ କାଠ ଆସିସାରିଲାଣି ଆଜି 13 ଖଣ୍ଡ କାଠ ଏଇ ଯେଉଁ 62 କାଠ ମଧ୍ୟରୁ 13 ଖଣ୍ଡ କାଠ ରଥଖଳାକୁ ଫାଶି କାଠ ଆସିଛି ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଆଉ ଆସି ପୁରୀ ଏବଂ କଟକରେ ପହଞ୍ଚ ଏଇ ଯେଉଁ ତୁମ୍ବ 42 ନିର୍ମାଣ କରାଯାଏ ସେଥିରେ ବର୍ତ୍ତମାନ ସାନଠାରୁ ବଡ଼ ପର୍ଯ୍ୟନ୍ତ ଆବଶ୍ୟକ ତେଣୁକରି ପ୍ରଥମେ ଆମର ମିନିମମ୍ଟା ହେଉଛି 6 ଫୁଟ 6 ଫୁଟ ଗୋଲେଇର ହେଇଗଲେ ଆମର ବର୍ତ୍ତମାନ ତୁମ୍ବ ପାଇଁ ହେଇଯିବ ଏବଂ ତାଠାରୁ 7 ଫୁଟ 6.5 ଫୁଟର ମଧ୍ୟ ଆବଶ୍ୟକତା ଅଛି ଏବଂ ନୟାଗଡ଼ ଏବଂ ବୌଦ୍ଧରୁ କେବଳ ଆସିବା ପାଇଁ ସ୍ଥିର ହୋଇଛି ଏବଂ ସେ କାଠ ଯାହା ଆସିବା କଥା ଏଥିରୁ ବର୍ତ୍ତମାନ ସୁଦ୍ଧା 215 ଖଣ୍ଡ କାଠ ଆସିସାରିଲେ ଅବଶିଷ୍ଟ କାଠ